हेलो फ्रेंड्स, जय जगन्नाथ। सकाल 4 है, 4 नुह तो 4 हो गला। तो सका एक्चुअली कल रात मत गोटे के लगेगा मिराकिल है, मत डाकिल भाई लगे लाइक जगन्नाथ बुलाओ आसी। तो मुझे बाहर ठाकुर को मुंडिया मारिक, जगन्नाथ ठाकुर को मारिकी मुझे बाहर पूरी धाम। तो बढ़िया रोज जगन्नाथ महाप्रभु, तो मत भले भले नहीं पहुँचत। चलतु पूरीर टूर के रोचे देखिया। जय जगन्नाथ। सेपटु सूर्य पूरा उदय पूरा है, पूर्व पटु के सुंदर देखा देखते पूरा सकाल मुवी हो सुंदर देखा। बर्तमान मु पूरी रास्त अच्छी, तो चलतु बर्तमान मु पिपिली पाखापाखी पूरा पिपिली गेट्रे अच्छी। पिपिली गेट देखते चांदुआर पूरा गेट गोटे नुआ देख बढ़िया देखा पूरा जमी लिखाई अल पिपिली आठ बढ़िया देखा देखता। बर्तमान मु पिपिली सकाल व्यू देखु खूब बढ़िया मस्त देखा। ये सूर्य उदय है, चलन जल्दी जल्दी पड़े सूर्य उदय हो गला। देखते सुंदर सका देखु पूरी में पूरी आ 23 किलोमीटर रहा यू बढ़िया देखते कितने सुंदर देखा। सका किरण पूरा गोल्डन पूरा है, पूरा मस्त फोटो भी आस देख। मालती काटपुर अच्छी बस स्टाण पूरी आउ रहा टोटाल 6 किलोमीटर। वेलकम टू पूरी। तो 18 नड़ाटा मैंने आस पुरी बर्तमान मंदिर मोटा 2.5 किलोमीटर अच्छी। सेपटे गोटे गरुड़ अच्छी स्टाच्यू, चलते ये मंदिर जावा 18 नड़ा दर्शन हो गला। मंदिर देखिपे प्रभु जगन्नाथ स्वामी प्रभु पड़े आसली प्रभु तम बाबू फाइनाली देखु के सुंदर है। देखु पूरा जगन्नाथ रो मंदिर सिंह द्वार रे वर्तमान भितर को जीवा लोक सी देखु सब भजन कीर्तन चलती सियाड़ सब भर को मंदिर भितर जीवा गाड़ी पार्किंग में बढ़िया सुविधा अच्छी। हेलो फ्रेंड्स, तो मुझे पलैसी जगन्नाथ मंदिर दर्शन करी वे समुद्र को देखा कराक आसी। तो समुद्र पाक बेलाभूमिक पलैसी
ବେଳାଭୂମିରୁ ଦେଖିବା। ଟୁଆର୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଦେଖା ଲହରୀ। ମୁଁ ପୁରା ଆଜି ସକାଳୁ ଆସିଲି 5:30 ଭିତରେ। ଆଜି ଗୋଟେ ଏତେ ମାନେ ଆମର ହେଇଗଲାଣି ଜଗନ୍ନାଥ ମନ୍ଦିରରେ ଏତେ ଖରାପ, ଭଗବାନ ଆଉ ବିଶ୍ୱାସ କରିହେବନି। ଯିଏ ଜାଣିଥିବେ ଜାଣିଥିବେ, କିନ୍ତୁ ଯେଉଁ ଇନଫ୍ଲୁଏନ୍ସର ଆମର ଯିଏ ଇନଫ୍ଲୁଏନ୍ସର ତ ଛାଡ଼ ହିରୋ ହିରୋଇନ୍ ଆମର ଏଲିନା ମ୍ୟାଡ଼ାମ, 15 ମିନିଟ୍ ତାଙ୍କୁ କୁଆଡ଼େ ଲାଗୁଛି। ମୁଁ ତ ଲିଟେରାଲି 3 ଘଣ୍ଟା ଠିଆ ହେଇଛି। ଦେଖନ୍ତୁ ଛାଡ଼ନ୍ତୁ ଏଇଟା, ଦେଖନ୍ତୁ କେମିତି ପୁରା ସୁନ୍ଦର ଦେଖାହେଉଛି ସମୁଦ୍ର ଢେଉ। ଦେଖନ୍ତୁ ଆଉ ପୁରୀର ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ରହିଲା, ମଜା ବି ଲାଗିଲା। ଆଜି ମନ୍ଦିର ଭିତରେ ମୁଁ ଥିଲି ପୁରା, ମାନେ ସକାଳୁ 5:30 ବେଳେ ମନ୍ଦିର ଭିତରୁ ଗଲି, 8:00 ଭିତରେ ମନ୍ଦିରକୁ ଏଣ୍ଟ୍ରି ମାରିଲି। ମନ୍ଦିର ଏଣ୍ଟ୍ରି ମାରିଲା ପରେ ମୁଁ ସେଇଠି ମାନେ ଠାକୁରଙ୍କୁ ଦେଖିଲି। ବହୁତ ଭିଡ଼ ଥିଲା ଆଜି ଏକାଦଶୀ, ଯେହେତୁ ଏକାଦଶୀ ଥିଲା ରବିବାର ବି ଅଛି, ବହୁତ ଲୋକ ଆସିଥିଲେ। ତା'ପରେ ବହୁତ ଲୋକ ତ ଆସିଥିଲେ, ଯେମିତି ବହୁତ ଭିଡ଼ ବି ପ୍ରବଳ ଥିଲା। କହୁଥିଲି ଆଜି ମୁଁ ଠାକୁରଙ୍କ ଦର୍ଶନ ବହୁତ ଭଲ ଥିଲା ଭିତରେ, ମାନେ ସକାଳେ ଥିଲି ଠାକୁରଙ୍କୁ ଦର୍ଶନ କଲି, ଆସିକି ବାହାରେ ଟିକେ ବୁଲିଲି, ଟଙ୍କତୋରାଣୀ ପିଇଲି, କୋଇଲି ବୈକୁଣ୍ଠ ଯାଇକି ସବୁ ଦର୍ଶନ କଲି, ସବୁ ଠାକୁରଙ୍କୁ ଦର୍ଶନ କଲି। ଆଜି ବହୁତ ଭଲରେ ସବୁ ଠାକୁରଙ୍କୁ ଆଜି ବହୁତ ଭଲରେ ମୁଁ ଦର୍ଶନ କରିଛି, ଆଉ ପୁରା ଲିଟରାଲି ବହୁତ ଏକ୍ସପିରିଏନ୍ସ ବି ଭଲ ଥିଲା ଆଜି। ଆଉ ତା'ପରେ ଆସିକି ଠାକୁରଙ୍କୁ ଦେଖିକି ଅଫଡ଼ା ଖାଇଦେଲି, ଅଫଡ଼ା ଖାଇକି ପୁଣି ଆସିକି ବସିଲି, ପୁଣି ଯାଇକି ସେ ମନ୍ଦିର ସାଇଡ଼୍ରେ ବସିଥିଲି। ପୁଣି ସେଠି କ'ଣ କରୁଥିଲେ ନା, ପଇସା ନେଇକି କେତେ ଜଣଙ୍କୁ ଛାଡ଼ୁଥିଲେ, ତ ମୁଁ କ'ଣ କରିଥିଲି ସେଇଠି ବସିଥିଲି ସାଇଡ଼୍ରେ, ଏମିତି ବସିକି ଜଷ୍ଟ ପବନ ଖାଉଥିଲି। ତ ଦେଖିଲେ ଯେତେବେଳେ ସେ ଛାଡ଼ିଦେଲି, ତା ପଛରେ ମୁଁ ଭିତରେ ପଶିଗଲି, ମାନେ ପଇସା ତ ଦେଇନି ମୁଁ ମାଗଣା, ବିନା ପଇସାରେ ସେଟା ଫ୍ରି ଏଣ୍ଟ୍ରି ଥିଲା ଠାକୁରଙ୍କର। ସେଥିରେ ମଧ୍ୟ ବହୁତ ଶାନ୍ତିରେ ଦେଖିଲି ଠାକୁରଙ୍କୁ, ଠାକୁର ଆରାମସେ ଯାଇକି ଠାକୁର ଆରାମସେ ଦେଖି ଆସିଲି। ଆଉ ମନ୍ଦିର ଭିତରେ ପଶିଲି, ସାଙ୍ଗେ ସାଙ୍ଗେ ସେମାନେ କହୁଛନ୍ତି ବାହାରକୁ ବାହାରେ ଗଡ଼ ନା, କିନ୍ତୁ ସେ ବାହାରକୁ ବାହାରକୁ ତ ମୁଁ ଭିତରକୁ ରହି ସାଇଡ଼୍ ପାଖାପାଖି। ଆଜି ମନ୍ଦିର ଭିତରେ ପୁରା ଠାକୁରଙ୍କ ପାଖରେ ଘଣ୍ଟାଏ ପାଖାପାଖି ଥିଲି, ସେ ଗର୍ଭଗୃହ ଭିତରେ ଘଣ୍ଟାଏ ପାଖେ ଦୁଇଥର ଗଲି, ଦୁଇଥର ଅଧଘଣ୍ଟା ଲେଖେ ପୁରା ଘଣ୍ଟାଏ ପୁରା ମନ୍ଦିର ଭିତରେ। ଆଉ ମନ୍ଦିର ଭିତରେ ଠାକୁରଙ୍କୁ ଦେଖିଲି, ବହୁତ ଶାନ୍ତି ଲାଗିଲା ବି, ମାନେ ସବୁ ନେଗେଟିଭିଟି ଯାହା ବି ଥିଲା ସବୁ ଉଡ଼ିକି ପଡ଼ିଲା। ଆଉ ସବୁବେଳେ କୁହନ୍ତି ବିଶ୍ୱ ନିୟନ୍ତା ସିଏ ହିଁ ସବୁ, ତାଙ୍କ ପାଖକୁ ଆସିଲେ ସବୁ ଶେଷ। ଲିଟେରାଲି ବହୁତ ଭଲ ଲାଗିଲା। ଏବେ ତ ଅଛି ଆଜି ରାତିରେ ଏକାଦଶୀ, ଯେହେତୁ ସମୁଦ୍ର ଆଳତି ହେବ, ସେଇଟା ମୁଁ ସବୁବେଳେ ଟିଭିରେ ଦେଖୁଛି ଜୟ ଜଗନ୍ନାଥ ଦେବୀରେ, କିନ୍ତୁ ଆଜି ସୁଯୋଗ ତ ଦେଇଛନ୍ତି ଠାକୁର, ଦେଖିବା ଆଜି ନିହାତି, ଆଉ ସେ ଜିନିଷଟା ମିସ୍ କରିବେନି। ଆଉ ଚନ୍ଦନଯାତ୍ରା ଶେଷ ଯଦି ଆଜି ପସିବୁଲ୍ ହେଲା, କାରଣ ସନ୍ଧ୍ୟାବେଳେ ବି ଚନ୍ଦନଯାତ୍ରା ହେଉଛି, ଆଡ଼େ ସନ୍ଧ୍ୟାବେଳେ ବି ଆଳତି ହେଉଛି, ମେ ବି ପସିବୁଲ୍ ନ ହୋଇପାରେ, ଯଦି ପସିବୁଲ୍ ହେଲା ତାହେଲେ ଚନ୍ଦନଯାତ୍ରା ବି ଦେଖି ଦେଇକି ପଳେଇବା, ଚନ୍ଦନଯାତ୍ରା ମୁଁ କେବେ ଦେଖିବି ଦେଖିବା। ଭଲ ସିଚୁଏସନ୍ ଆସି ମାନେ ଅକ୍ଷୟ ତୃତୀୟା ପରଠୁ ଆଜି ରଥ କାଠ ରଥ ଖଳାକୁ ଦେଖିଲି ଫାର୍ଷ୍ଟ ଟାଇମ୍, ତାହେଲେ ମୁଁ କେବେ ଦେଖିନି ରଥ ଖଳା, ହଁ ଟିଭିରେ ଦେଖା ହେଇଛି ରଥ ଖଳା ଏଇସବୁ, କିନ୍ତୁ ମୁଁ ଦେଖିନି କେତେବେଳେ। ତ ଆଜି ରଥ ଖଳା ବି ଦେଖିଲି, ସବୁ ଦେଖିଲି, ବହୁତ ଭଲ ଲାଗିଲା ଏକ୍ସପିରିଏନ୍ସ, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, କାଲି ମୁଁ ପୁରୀ କେମିତି ଆସିଲି, ମାନେ ସତରେ ଯେଉଁ କୁହନ୍ତି ଯେ ଭଗବାନଙ୍କର ବୁଲାବା ନ ଆସିଲେ ତୁମେ କିଛି ବି କରିପାରିବନି, ସେ ସେମ୍ ସିଚୁଏସନ୍ ମୋ ସାଙ୍ଗରେ ହେଲା କାଲି। କାଲି ମୁଁ ଏମିତି ବସିକି କାମ କରୁଥିଲି, ଗୋଟେ ଏଡିଟିଂ ବଗେରା କରୁଥିଲି, ତ ସେତେବେଳେ ସନ୍ଧ୍ୟା ରାତି ହେଇଗଲାଣି ପାଖାପାଖି 9:30, ତ ସେତେବେଳେ ମୁଁ ଜଷ୍ଟ ଖାଇବାକୁ ଯାଉଥିଲି, ସେତେବେଳେ ମନକୁ କ'ଣ ଜଗନ୍ନାଥଙ୍କର ଗୋଟେ ଚେତନା ଆସିଲା, ତା'ପରେ ମୁଁ ବି ଜାଣିନି ତା'ର ମୋତେ ଯେମିତି ଏମିତି ଲାଗିଲା କି ମୋତେ କିଏ ଜଣେ ଡାକୁଛି ପୁରୀ ଯିବା ପାଇଁ, ତ ପୁରୀକି ଆସିବା ପାଇଁ ମୋତେ କିଏ ଜଣେ ଡାକୁଛି, ଆଉ ମୁଁ କହିଲି ନା, ସାଙ୍ଗକୁ ଫୋନ୍ କଲି ସମସ୍ତଙ୍କୁ, ଜଣେ ସାଙ୍ଗ କହିଲେ ସେ ତା ସାଙ୍ଗରେ ସେ ଅଲରେଡ଼ି ପ୍ଲାନିଂ ତାଙ୍କର ହେଇଯାଇଥିଲା, କିନ୍ତୁ ଠିକ୍ ଅଛି ମୁଁ ବୋଲେ ଆଉ ଜଣେ ଯିବ ବୋଲି କହୁଥିଲେ ବି, ସେମାନଙ୍କୁ ଫୋନ୍ କଲେ, ସେମାନଙ୍କର ପର୍ସନାଲ ଇସ୍ୟୁ ଥିଲା ତ ସେମାନେ ବି ଆସିପାରିଲେନି। ତା'ପରେ ସେ ସାଙ୍ଗ ତ ବି ରାତିରେ ମୁଁ ଯେତେବେଳେ ଆସିଲି, ମୁଁ ତ ବାହାରିକି ଆସିଲି 3:30 ରାତିରୁ ପୁରା ଗାଧାପାଧା କରିକି ଗାଡ଼ି ଧୋଇଲି, ସବୁ ଗାଧାପାଧା କରିକି ଆସିଲି। ତା'ପରେ ମୁଁ ସେ ସାଙ୍ଗ ଯିଏ ସାଙ୍ଗ ବାହାରିଥିଲା ଆସିବା ପାଇଁ, ସିଏ ଆଉ ଜଣେ ତା ସାଙ୍ଗର ତା ଗୋଟେ ଫ୍ରେଣ୍ଡ ସହିତ ସେ ଥିଲା, ତ ସିଏ ଆସିପାରିଲାନି, ତାଙ୍କ ପଛରେ ଆସିଲେ, ସେ ମୋ ପଛରେ ଆସିଲେ,
तो साक्षात मुझे एत मीट कर पारे कहीं अच्छा मे भी पूरी अच्छा कि कौटे अच्छा जाना ना फोन फोन सब किए कौट रखी थे फोन मुझे करी उठेल मंदिर आसला मे भी सी मंदिर भितर ही कौटी थे ठीक अच्छे मुझे एंजय कर एंजय करन जदि कत मन में नेगेटिविटी किसी भी आसना तो पड़े आस पूरी आश्वन घंटा अच्छा सब हंडेल करदे जय जगन्नाथ। तथा तो बहुत जीवा छाऊन कि सतरे लिटराली पूरी रही रही जा छा कौन कर भगवान भगवान पाक आहुत दिन पर क्षमा करते आपड़ी निहत आसतु के पूरी जगन्नाथ को देखा बिना किसी अनुभूति नहीं एंजय करूँ जय जगन्नाथ।